କଟକ ଜିଲ୍ଲା ବଡମ୍ବାରେ ଓକିଲ ସଂଘର ଆହ୍ୱାନ କ୍ରମେ ସର୍ବଦଳୀୟ କ୍ରିୟା ଅନୁଷ୍ଠାନ କମିଟି ସହାୟତାରେ ବାରଘଣ୍ଟିଆ ବନ୍ଦ। ବଡମ୍ବା ବ୍ଲକର ସର୍ବଜଜ୍ କୋର୍ଟ ପ୍ରତିଷ୍ଠା, ରାଜସ୍ୱ ଉପଖଣ୍ଡର ମାନ୍ୟତା, ମାଣିଆ ବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା, ବଡମ୍ବା ଉପକାରାଗାରକୁ ବନ୍ଦ କରିବା ପ୍ରତିବାଦରେ ଏହି ବନ୍ଦ ଡାକରା ହୋଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଶହ ଶହ ଗାଡ଼ି ଅଟକ ରହିଛି, ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି କମିଟିର ସଦସ୍ୟ ଚେତାବନୀ ଦେଇଛନ୍ତି। ଆମର ଆଜ୍ଞା ମୁଖ୍ୟତଃ ଚାରୋଟି ଦାବି। ଗୋଟିଏ ସବ୍ଜଜ୍ କୋର୍ଟ, ଯେଉଁଟାକି ଆମେ 20 ବର୍ଷ ହେଲା ଦାବି କରି ଆସୁଛୁ, ସେ ମାନେ ସରକାର କିମ୍ବା ହାଇକୋର୍ଟ ଏହାର କିଛି କର୍ଣ୍ଣପାତ କରୁନାହାନ୍ତି। ଆଉ ଦୁଇରେ ହେଲା ଆମର ବଡମ୍ବା ଜେଲ୍, ସେ ବହୁତ ପୁରୁଣା ଜେଲ୍, ସେ ଜେଲ୍କୁ ସରକାର ବର୍ତ୍ତମାନ ଚକ୍ରାନ୍ତ କରି ବନ୍ଦ କରିବାକୁ ଯାଉଛନ୍ତି। ଆଉ ତିନିରେ ହେଲା ମାଣିଆବନ୍ଧ ଆମର ଫାଣ୍ଡିଟା, ବହୁତ ଦିନ ହେଲା ସେ ଥାନା ହେବାର ଅବସ୍ଥାରେ ଅଛି, କିନ୍ତୁ ମାନେ ସରକାରଙ୍କର ମାନେ ଦୁର୍ବଳତା ହେଉ କି ଆମର ଇଏ ହେଉ, ସେଇଟା ବର୍ତ୍ତମାନ ସୁଦ୍ଧା ଯେଉଁ ଥାନା କରୁନାହାନ୍ତି। ଆଉ ଆମର ଏଇଟାକୁ ଏକ ରାଜସ୍ୱ ଉପଖଣ୍ଡ କରିବା ପାଇଁ ଆମେ ଦାବି କରୁଛୁ। ଏହାର ଦାବିରେ ଯଦି ସରକାର କୌଣସି କର୍ଣ୍ଣପାତ ନ କରନ୍ତି, ଏହାର ଭବିଷ୍ୟତରେ ଆମର ଆହୁରି ତୀବ୍ରତର କରିବୁ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ସକାଳ 6ରୁ ସନ୍ଧ୍ୟା 6 ଯାଏଁ। ସେଥିପାଇଁ ସେ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିଛନ୍ତି, ଟାୟାର ଜଳିଛନ୍ତି, ବନ୍ଦ ବି କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି। ପୋଲିସ ତରଫରୁ ପୋଲିସ ମୁତୟନ କରାଯାଇଛି ବିଭିନ୍ନ ସେନ୍ସିଟିଭ ପ୍ଲେସ୍ରେ। ବର୍ତ୍ତମାନ ଲୋକମାନେ ଟିକେ ହଇରାଣ ମଧ୍ୟ ହେଉଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳା ବ୍ଲକ ସମ୍ବଲପୁରୀ ଗାଁରେ ରୁହନ୍ତି ଆଦିବାସୀ ସମ୍ପ୍ରଦାୟର କାନ୍ତି ବରିହା। ପରିବାର କହିଲେ ବୃଦ୍ଧ ସ୍ୱାମୀ ଦେବାନନ୍ଦ, ପୁଅ ରୋଶନ, ନାତି ବିଷ୍ଣୁ। ତେବେ ପୁଅ ରୋଶନ ଦିନ ମଜୁରିଆ ଭାବେ କାମ କରି ଯେଉଁ ପଇସା ଆଣନ୍ତି ସେଥିରେ ପରିବାର ଚଳିଥାଏ। 5 ବର୍ଷର ନାତି ବିଷ୍ଣୁ ଖେଳିବା ବୁଲିବା ବୟସରେ ଜୀବନ ସହ ସଂଗ୍ରାମ କରୁଛି। ବୟସ ବଢ଼ିବା ପରେ ଧୀରେ ଧୀରେ ମୁଣ୍ଡ ମଧ୍ୟ ବଢ଼ିବାରେ ଲାଗିଥିଲା ଓ ବିଷ୍ଣୁଙ୍କ ପିଠିରେ ମଧ୍ୟ ଏକ ଟ୍ୟୁମର ବଢ଼ି ଚାଲିଛି। ତାଙ୍କ ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ବିଷ୍ଣୁ ଜନ୍ମ ହେବା ପରେ ତାଙ୍କ ମା ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ବିଷ୍ଣୁଙ୍କ ଚିକିତ୍ସା ନିମନ୍ତେ ଗ୍ରାମବାସୀ ବରଗଡ଼ ଜିଲ୍ଲାପାଳ ଓ CDMଙ୍କୁ ଜଣାଇଥିଲେ। ମୟୂରଭଞ୍ଜ ଗସ୍ତରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ସେ ହେଲିକପ୍ଟରରେ ଆସି ବାରିପଦା ଷ୍ଟାଡିୟମରେ ଅବତରଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ SP ଅବିନାଶ କୁମାର ପୁଷ୍ପଗୁଚ୍ଛ ଧରି ସ୍ୱାଗତ କରିବା ସହିତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସଲାମି ଦିଆଯାଇଥିଲା। ସେଠାରୁ ସେ ମୁର୍ଗାବାଡ଼ିସ୍ଥିତ ପ୍ରଜାପତି ବ୍ରହ୍ମାକୁମାରୀଙ୍କ ନୂତନ ଗୃହ ଉଦ୍ଘାଟନ ଓ ପୂଜା ଅର୍ଚ୍ଚନା କରିବା ପରେ ତାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାଇରଙ୍ଗପୁରରେ ଆଉ ଏକ କାର୍ଯ୍ୟକ୍ରମ ଯୋଗଦେବାର ସୂଚନା ମିଳିଛି। ସ୍ପା ସେଣ୍ଟର ଖୋଲାଗଲା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ତା'ର ଇନାଗୁରେସନ୍ କରିବା ପାଇଁ ରାଜ୍ୟପାଳ ହେଉଛି। ଏମିତି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଗୋଟେ VIP ଗେଟ୍ ଟୁଗେଦର ଅଛି, ଏସବୁ ପ୍ରୋଗ୍ରାମ ରହିଛି। ନିମାପଡ଼ା ଜିଲ୍ଲା କୋପ ବଜାର ବନଖଣ୍ଡ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ମୃତ ବୃଦ୍ଧ ଜଣକ ବୈଦ୍ୟନାଥ ବିଶ୍ୱାଳ ବୋଲି ଜଣାପଡ଼ିଛି। ବାଇକ୍ ଆରୋହୀ ମୋବାଇଲରେ କଥାବାର୍ତ୍ତା ହୋଇ ରାସ୍ତାରେ ଯାଉଥିବା ବେଳେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲେ। ନିମାପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପରିଡ଼ା। ବ୍ଲକର ମାସିକିଆ ବୈଠକ ବାରମ୍ବାର ବନ୍ଦ ହେବାକୁ ନେଇ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ ପୂର୍ବରୁ ମଧ୍ୟ 3 ଥର ବୈଠକ ବନ୍ଦ ହୋଇଥିବା ଜଣାପଡ଼ିଛି। ଯେପର୍ଯ୍ୟନ୍ତ ମାସିକିଆ ବୈଠକ ସଠିକ୍ ଭାବେ ନ ହେବ ସେ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଛରିଗାଁ ବ୍ଲକ ଯୋଡ଼ିଆଗୁଡ଼ା ଗାଁରେ ବିଷାକ୍ତ ଛତୁ ଖାଇ 2 ଜଣ ଅସୁସ୍ଥ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଶିଶୁ ଓ ଜଣେ ମହିଳା ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ମୁଦୁଲି ପରିବାର ଗତକାଲି ସନ୍ଧ୍ୟାରେ ପାଖ ଜଙ୍ଗଲରୁ ଛତୁ ଆଣି ରୋଷେଇ କରିଥିଲେ। ଏହାକୁ ଖାଇବା ପରେ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ପରେ ପରିବାର ଲୋକେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସମସ୍ତେ ବିପଦମୁକ୍ତ ଥିବା ଜଣାପଡ଼ୁଛି।
राज्य सरकारों शिक्षा विभाग एक प्रहसन मात्र। सुंदरगढ़ जिला कुआरा मुंडा अंतर्गत मझापड़ा पंचायत संलग्न केन्दुमुंडा गाँव में एक प्राथमिक विद्यालय। उक्त विद्यालय गोटे कोठरी में प्रथम श्रेणी पंचम श्रेणी पर्यंत पाठ पढ़ुंट 94 जन छात्र छात्री, मात्र सेठे शिक्षक हेले 3 जन। तेबे 3 जन शिक्षक 5 श्रेणी पाठपढ़ा किभली पढ़ाऊंट ता चिंतार विषय पलटि। विद्यालय गोटे कोठरी थिबा बेले सेही कोठरी छात मध्ये भांगी जाइछि। केते बेले वर्षा पई यहा भुसुड़ी पड़िबार संभावना रहिछि। एथिपई शिक्षक एवं ग्रामवासी माने विधायक को मौखिक भाव जनाइबा सहित वीडियो डीसीपी ब्लॉक अध्यक्ष को ए बाबत जनाइथिले हेले केही एथि प्रति कर्णपात करू नथिबा अभियोग होइछि।